ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଆମ୍ବଗଡ଼ ଗାଁର 2017ରେ ଘଟିଥିବା ବୁଡ଼ୁ ପାତ୍ର ହତ୍ୟା ମାମଲାରେ 8 ଜଣ ଅଭିଯୁକ୍ତଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଗଞ୍ଜାମ ଜିଲ୍ଲା ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ପ୍ରଥମ ଏହି ରାୟ ଶୁଣାଇଛନ୍ତି। 2017 ସେପ୍ଟେମ୍ବର ମାସ 18 ତାରିଖରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆମ୍ବଗଡ଼ ଗାଁର ବୁଡ଼ୁ ପାତ୍ରଙ୍କୁ ସେହି ଗାଁର 8 ଜଣ ଅଭିଯୁକ୍ତ ସଂଘବଦ୍ଧ ଭାବେ ଖଣ୍ଡା କାତି ଓ ଠେଙ୍ଗାରେ ଆକ୍ରମଣ କରିଥିଲେ। ପରେ ପରିବାର ଲୋକ ବୁଡ଼ୁ ପାତ୍ରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲେ, ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ତତ୍କାଳୀନ ସଦର ଥାନା ଅଧିକାରୀ ତଥା ବର୍ତ୍ତମାନ ସଦର ଏଡିପିଓ ଶିବଶଙ୍କର ମହାପାତ୍ର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଆଉ ଏବେ ମାମଲାର ବିଚାର କରି ସମସ୍ତ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି କୋର୍ଟ ଦଣ୍ଡାଦେଶ ଶୁଣାଇଛନ୍ତି। ଦୋଷୀମାନେ ହେଉଛନ୍ତି ଆର୍ ହରିପାତ୍ର, ଆର୍ ଲୋକନାଥ ପାତ୍ର, ଏମ୍ ଦଣ୍ଡ ପାତ୍ର, କେ ଭୀମ ପାତ୍ର, କେ ବୈରି ପାତ୍ର, ଏମ୍ ସୋମେଶ ପାତ୍ର, ବି ନଈ ପାତ୍ର ଓ ଆର୍ ଭାସ୍କର ପାତ୍ର। 18/9/2017 ଏମ୍ ଲଡ଼ୁ ପାତ୍ର ଏଫ୍ଆଇଆର୍ ଦେଇଥିଲେ ବି ସଦର ପୋଲିସ ଷ୍ଟେସନରେ। ସେଇ ପିଏସ୍ କେସ୍ ନମ୍ବର ବି ସଦର ହେଲା 1994 ଆଉ 18/9/2017। ତାପରେ ପୋଲିସ ଚାର୍ଜସିଟ୍ ଫାଇଲ୍ କରିଥିଲେ। ଚାର୍ଜସିଟ୍ ଫାଇଲ୍ କଲା ପରେ ଫାଷ୍ଟ ଏଡିସନାଲ୍ ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ ଜଜ୍ ଡକ୍ଟର ଇନ୍ଦୁ ଶର୍ମାଙ୍କ କୋର୍ଟରେ ସାକ୍ଷୀ ପ୍ରମାଣ ସବୁ ଚାଲିଥିଲା। ସାକ୍ଷୀ ପ୍ରସିକ୍ୟୁସନ୍ 19 ଜଣ ସାକ୍ଷୀକୁ ଏଇଥିରେ ଆଧାର କରାହୋଇଥିଲା। 19 ଜଣ ସାକ୍ଷୀକୁ ବିଚାରଣା କରାହୋଇଥିଲା। 19 ଜଣ ସାକ୍ଷୀ ଭିତରେ ତାଙ୍କର ସ୍ତ୍ରୀ ଥିଲେ, ତାଙ୍କର ମା ଥିଲେ, ତାଙ୍କର ଭାଇ ଥିଲେ ଏବଂ ଅନ୍ୟ ଜଣେ ସାକ୍ଷୀ ଯିଏ ଦେଖିଛନ୍ତି ଆଇ ୱିଟନେସ୍ ସିଏ ବି ଥିଲେ। ଏଇ ଆଧାରକୁ କରିକି କୋର୍ଟ ଆଜି ଡକ୍ଟର ଇନ୍ଦୁ ଶର୍ମା ଫାଷ୍ଟ ଏଡିସନାଲ୍ ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ ଜଜ୍ ସିଏ ଆଜି ରାୟ ପ୍ରକାଶ କରିଛନ୍ତି। ଏଇ 8 ଜଣ ଆସାମୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଘଟଣା ଏଇ ଯେଉଁ ଯିଏ ବୁଡ଼ୁ ପାତ୍ର ମୃତବରଣ ଯିଏ କରିଥିଲେ ସିଏ ହେଲେ ଏମ୍ ବୁଡ଼ୁ ପାତ୍ର, ତାଙ୍କର ସହିତ ଏଇ ଆସାମୀମାନଙ୍କର କିଛି କଥାକୁ ନେଇକରି ପୂର୍ବ ଶତ୍ରୁତାକୁ ନେଇକରି ଯେଉଁ ଇଏ ହେଇଥିଲା ଗଣ୍ଡଗୋଳ ହେଇଥିଲା, ତାପରେ ଏ ଆସାମୀମାନେ ତାକୁ ବିଭିନ୍ନ ମାରଣାସ୍ତ୍ରରେ ଆଘାତ ଦେଲେ ଏବଂ ଆଘାତ ଦେଲା ପରେ ତାଙ୍କ ଭାଇ 108 ଆମ୍ବୁଲାନ୍ସରେ ବରହମପୁର ମେଡ଼ିକାଲକୁ ଆଣିଲେ। ବରହମପୁର ମେଡ଼ିକାଲରେ ସିଏ ଟ୍ରିଟମେଣ୍ଟ ହେବା ସମୟରେ ମୃତ୍ୟୁବରଣ କଲେ, ଡକ୍ଟର ଡିକ୍ଲେୟାର କଲେ। ଗିରଫ କିଏ ନାହିଁ, 8 ଜଣ ଯେଉଁ 8 ଜଣ ବର୍ତ୍ତମାନ ଟ୍ରାଏଲ୍ ଫେସ୍ କରୁଥିଲେ ସେ 8 ଜଣ ବି ଆଜି ଆସିଥିଲେ ଆଉ ଦଣ୍ଡ ଶୁଣିଲା ପରେ 8 ଜଣ ଯାକ ଥିଲେ। ହଁ, ଜରିମିନା ବି ହେଇଛି 10,000 ଆଉ ଗୋଟେ 5,000। ସେଇଟା ଅଭିଯୁକ୍ତ ହେଲେ ଆର୍ ହରିପାତ୍ର, ଆର୍ ଲୋକନାଥ ପାତ୍ର, ଏମ୍ ଦଣ୍ଡ ପାତ୍ର, କେ ଭୀମ ପାତ୍ର, କେ ବୈରୀ ପାତ୍ର, ଏମ୍ ସୋମେଶ ପାତ୍ର, ବି ନଈ ପାତ୍ର, ଆର୍ ଭାସ୍କର ପାତ୍ର। ଗଞ୍ଜାମ ଜିଲ୍ଲାରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।